ତ କମଳାକାନ୍ତ ଆମ ସହଯୋଗୀ ଅଛନ୍ତି ନ୍ୟୁଜ୍ ରୁମ୍ରେ ଅଧିକ ସୂଚନା ପାଇଁ। କମଳାକାନ୍ତ, ପ୍ରଶାସନିକ ଅଧିକାରୀ ଓ ପ୍ରଶାସନିକ ସ୍ତରରେ ତଦନ୍ତ ଯେ କେତେ ଧୀମା ହୋଇପାରେ ଏହି ଘଟଣାରୁ ତାହା ଅନୁମାନ କରାଯାଇପାରେ, କାରଣ ବର୍ଷକ ତଳର ଖବର, ଏପର୍ଯ୍ୟନ୍ତ ପୋଲିସ ନିଷ୍କର୍ଷରେ ପହଞ୍ଚି ପାରିନାହିଁ ଏବଂ ଆଜି କୋର୍ଟ ସିଧାସଳଖ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଘଟଣା କ'ଣ ତାହାର ତଦନ୍ତ କରାଯାଉ ଏବଂ ଜିଲ୍ଲାପାଳଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଉ। ବର୍ଷେ ପରେ ପୁଣି ଥରେ ମାଲକାନଗିରିର ଯେଉଁ ଜିଲ୍ଲାପାଳ ରହିଛନ୍ତି ତାଙ୍କୁ ଏଇ ଯେଉଁ ହତ୍ୟାକାଣ୍ଡକୁ ନେଇ ତାଙ୍କୁ ତାଙ୍କର ଚିନ୍ତା ବଢ଼ିଯାଇଥିବ, ତାଙ୍କୁ କିଲର କଲେକ୍ଟର ବି କୁହାଯାଉଛି କାରଣ ଅଭିଯୋଗ ତାଙ୍କ ନାଁରେ ଆସିଛି। ତେବେ ମୁଁ ଦେଖେଇବି ଆମ ଅର୍ଗସ ହାତରେ ଯେଉଁ ଏକ୍ସକ୍ଲୁସିଭ ଏଫ୍ଆଇଆର୍ କପି ରହିଛି, ମୁଁ କହିବି ଆମର ସହଯୋଗୀଙ୍କୁ ଦେଖନ୍ତୁ ଯେଉଁ ଏଫ୍ଆଇଆର୍ କପି ରହିଛି ସେଥିରେ ତାଙ୍କୁ 302, 506, 201, 204, 120B ଏବଂ IPC ର 34 ଧାରାରେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଆପଣ ଅର୍ଗସ ହିଁ ଦେଖିପାରୁଛନ୍ତି ଏଇ ଯେଉଁ ଏଫ୍ଆଇଆର୍ କପିର ଏକ୍ସକ୍ଲୁସିଭ କପି ଦେଖିପାରୁଛନ୍ତି। ତେବେ ଯେଉଁ ରହିଛନ୍ତି ଆମର କଲେକ୍ଟର ମନୀଷ ଅଗ୍ରୱାଲ ତାଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ବର୍ଷ ତଳକର ଘଟଣା ଯେତେବେଳେ ଯାହା କୁହାଯାଉଛି ସୀତା ସତୀଗୁଡ଼ା ଡ୍ୟାମ୍ରୁ ଉଦ୍ଧାର ହୋଇଥିଲା, ତାଙ୍କ ଦେବନାରାୟଣ ପଣ୍ଡା ଯିଏ ଅଫିସକୁ ଯାଇ ପୁଣି ଥରେ ଫେରି ପାରିନଥିଲେ ଏବଂ ବର୍ଷେ ପରେ ପୁଣି ଥରେ ଏଫ୍ଆଇଆର୍ ହୋଇଛି, ଯାହାକି ଦର୍ଶାଉଛି ଯେ ଗୋଟିଏ ମାମଲାକୁ ନେଇ ପୁଣି ଥରେ ଯଦି ଏଫ୍ଆଇଆର୍ କରାଯାଉଛି ଏଥିରେ କିଛି ନା କିଛି ପୋଲିସ ମନରେ ସନ୍ଦେହ ରହିଛି। ବା ଆଉ ଗୋଟେ କଥା ବି କୁହାଯାଇପାରେ ଯେ ପୋଲିସ ଏହାକୁ ନେଇ ସେତେ ଗୁରୁତ୍ୱ ଦେଇନଥିଲା ବା ବର୍ଷେ ପର୍ଯ୍ୟନ୍ତ କ'ଣ ପାଇଁ ଏହିସବୁ ଧାରା ଲଗାଯାଇନଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅପୂର୍ବ, ତ କମଳାକାନ୍ତ, କୁହାଯାଇପାରେ ଯେ ଦୁର୍ନୀତି ବିରୋଧରେ ସେ ମୁହଁ ଖୋଲୁଥିଲେ ଜିଲ୍ଲାପାଳଙ୍କ ଦପ୍ତରରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ଯେଉଁ ସବୁ ଦୁର୍ନୀତି ଚାଲିଥିଲା, PC କାରବାରକୁ ବିରୋଧ କରୁଥିଲେ, ଯାହାକି ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି, ଯାହାଫଳରେ ତାଙ୍କୁ ଏଇଭଳି ଦଣ୍ଡ ଭୋଗିବାକୁ ପଡ଼ୁଛି। ଯଦି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ PA ସହିତ ଏଭଳି ଘଟିପାରୁଛି, ତାହେଲେ କମଳାକାନ୍ତ କୁହାଯାଇପାରେ ଯେ ରାଜ୍ୟର କୌଣସି ମଧ୍ୟ ନାଗରିକ ସୁରକ୍ଷିତ ନୁହନ୍ତି ଯିଏକି ଦୁର୍ନୀତି ବିରୋଧରେ ଅଭିଯୋଗ ଆଣିବ ବା ମୁହଁ ଖୋଲିବ। ଦେଖନ୍ତୁ, ଜିଲ୍ଲାପାଳଙ୍କ PA କୌଣସି ଛୋଟ ମୋଟ ଲୋକ ନୁହନ୍ତି, କିନ୍ତୁ ତାଙ୍କୁ କ'ଣ ପାଇଁ ହତ୍ୟା କରାଗଲା ବା ଯେଉଁ ଅଭିଯୋଗ ଆସୁଛି ଯେ ତାଙ୍କୁ ସେ ଅନେକ ହୁଏତ ଗୁମର ଜାଣିଥିଲେ ସେଇଥିପାଇଁ ଏବଂ ବଡ଼ବଡ଼ିଆଙ୍କ ହାତ ଏହା ପଛରେ ଥାଇପାରେ, କାରଣ ଯଦି ଜିଲ୍ଲାପାଳଙ୍କ PA ଯେମିତି ଆପଣ କହୁଛନ୍ତି ତାଙ୍କର ଅବସ୍ଥା ଏଭଳି, ତେବେ ଜଣେ ସାଧାରଣ ଲୋକ ଯିଏ ଯେତେବେଳେ ଅନ୍ୟାୟ ବିରୋଧରେ ବା ଦୁର୍ନୀତି ବିରୋଧରେ ମୁହଁ ଖୋଲୁଛି ସେ କେତେ ସୁରକ୍ଷିତ, ଏହା ଏହା ଏହି ଘଟଣା ତାହା ହିଁ ସ୍ପଷ୍ଟ କରୁଛି। ତେବେ ପୁଣି ଥରେ ଏଇ ଯେଉଁ ଏଫ୍ଆଇଆର୍ ଲାଗିଛି ତାପରେ ମନୀଷ ଅଗ୍ରୱାଲ କ'ଣ କରିବେ ଏବଂ ଯେଉଁ ତଦନ୍ତ ଆଗକୁ କିଭଳି ଯିବ ଏବଂ ଯେଉଁଥିପାଇଁ ଏ ହତ୍ୟା କରାଗଲା ତା ଉପରୁ ପର୍ଦ୍ଦା ଉଠିବ ବୋଲି ଆଶା କରାଯାଉଛି। ଯେମିତିକି ଯେଉଁ ମୃତକଙ୍କ ପତ୍ନୀ ଅଭିଯୋଗ ଆଣିଥିଲେ ତାପରେ ହିଁ ଏ ଯେଉଁ ପୋଲିସରେ ମାମଲା ରୁଜୁ ହୋଇଥିଲା, ଆଉ ବର୍ତ୍ତମାନ ଏହିସବୁ ଯେଉଁ ଧାରା ଆପଣ ଦେଖିଲେ ଅର୍ଗସ ମାଧ୍ୟମରେ ଏକ୍ସକ୍ଲୁସିଭ ଏଫ୍ଆଇଆର୍ କପି ଆପଣ ଦେଖିପାରୁଥିଲେ, ତା ଉପରେ ଆଗକୁ କିଭଳି ତଦନ୍ତ ଯାଉଛି ଏବଂ ଜିଲ୍ଲାପାଳଙ୍କ କମଳାକାନ୍ତ କମ୍ସେ କମ୍ କୁହାଯାଇପାରେ ଯେ ପ୍ରଶାସନିକ ଚାପରେ ତଦନ୍ତ କେଉଁଭଳି ଚେପା ହୋଇପାରେ, ବର୍ଷେ ଧରି ପୋଲିସ କେଉଁଭଳି ଚୁପ୍ ବସିପାରେ, ଏହା ବୋଧେ ତା ସବୁଠାରୁ ବଡ଼ ନଗ୍ନ ଉଦାହରଣ ମଧ୍ୟ କୁହାଯାଇପାରେ। କାରଣ ବର୍ଷକ ହେଲାଣି ଜିଲ୍ଲାପାଳଙ୍କ PA ନିଜେ ମୃତଦେହ ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତଦନ୍ତ ଯେଉଁଭଳି ଆଗେଇବା କଥା ପୋଲିସ ସେଇଭଳି ଆକ୍ସନ ମୁଡ଼କୁ ଆସୁନାହିଁ। କୁହାଯାଇପାରେ ଯେ ପ୍ରଶାସନିକ ଚାପରେ ତଦନ୍ତ ଏଠି ଚେପା ହୋଇଛି। ନିଶ୍ଚିତ ଭାବରେ ପ୍ରଶାସନିକ ଚାପ ବା କୌଣସି ବଡ଼ ବ୍ୟକ୍ତିତ୍ୱ, ରାଜନୈତିକ ବ୍ୟକ୍ତିତ୍ୱ ଏହା ପଛରେ ହାତ ରହିଛି, ସେଇଥିପାଇଁ ପୋଲିସ ବି ଚୁପ୍ ବସିଥିଲା। କାରଣ ବର୍ଷେ ଜିଲ୍ଲାପାଳଙ୍କ PA ଛୋଟିଆ ଘଟଣା ନୁହେଁ, କିନ୍ତୁ ବର୍ଷେ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ବା ଏହି ହତ୍ୟାକାଣ୍ଡ ପଛରେ କିଏ ରହିଛନ୍ତି ତା'ର ପର୍ଦ୍ଦାଫାସ୍ ବି ହୋଇପାରିନି। ଆଉ ଏବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେତେବେଳେ ଏଫ୍ଆଇଆର୍ ଆସୁଛି ତାପରେ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ, ସେଇଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଯେତେବେଳେ ଜିଲ୍ଲାପାଳଙ୍କ ବିରୋଧରେ ଏତେ ବଡ଼ ସାଂଘାତିକ ଅଭିଯୋଗ ଆସୁଛି ଏବଂ ବର୍ଷେ ପରେ ପୁଣି ଥରେ ମାମଲା ରିଓପନ୍ ହେଉଛି, ସେତେବେଳେ ଜିଲ୍ଲାପାଳଙ୍କ ଭୂମିକାକୁ ନେଇ ଏବଂ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସୁଛି ତାହା ଯଦି ସତ୍ୟ ହୁଏ ତାକୁ ନେଇକି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା କରାଯାଉଛି। ବିଲକୁଲ, ବର୍ଷକ ଭିତରେ ପୋଲିସ ଏପର୍ଯ୍ୟନ୍ତ ତଦନ୍ତକୁ ଶିଥିଳ କରିଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପୋଲିସ କେତେ ତତ୍ପରତା ସହିତ କେଉଁଭଳି ଆକ୍ସନ ମୁଡ଼କୁ ଆସୁଛି, କେତେ ଶୀଘ୍ର ଯେଉଁ ସସ୍ପେନ୍ସ ରହିଛି ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁକୁ ନେଇ ତାହା ଉପରୁ ପର୍ଦ୍ଦା ହଟାଉଛି, ତାହା ଉପରେ ଏବେ ସମଗ୍ର ରାଜ୍ୟବାସୀଙ୍କ ନଜର ରହିଛି ଏବଂ କଲେକ୍ଟରଙ୍କ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ଜିଲ୍ଲାପାଳଙ୍କ ନାଁରେ ହତ୍ୟା ଅଭିଯୋଗ, ଯେ ପ୍ରକୃତରେ ଜିଲ୍ଲାପାଳ ଏହି ହତ୍ୟାରେ ସଂଶ୍ଲିଷ୍ଟ ନା ସଂଶ୍ଲିଷ୍ଟ ନୁହନ୍ତି, ପୋଲିସ ପୁରା ତଦନ୍ତ ପ୍ରକ୍ରିୟା ସାରିବା ପରେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ।